ଭାଇମାନେ, ଅଇଁଛା ମୁଁ ଗୋଟେ ଭିଡ଼ିଓ ଦେଖିଲି। ଇଏ ଆମର ବାଲେଶ୍ୱରରେ ଅଛି। ଗୋଟାଏ ଲୋକକୁ ଏମିତି ବାଡ଼ଉଛନ୍ତି, ଏମିତି ମୁହଁକୁ ବାଡ଼ଉଛନ୍ତି, ଗୋଡ଼କୁ ବାଡ଼ଉଛନ୍ତି, ପିଠିକୁ ବାଡ଼ଉଛନ୍ତି, ମାନେ ତାକୁ କେତେ ନା ଏତେ ବାଡ଼େଇ ବାଡ଼େଇ ବାଡ଼େଇକିରି ରକ୍ତ ବାହାର କରିଦେଉଛନ୍ତି। ସେ ତାକୁ କ'ଣ କହନ୍ତି, ଏମିତି ନାରା ନାଗା, ସେମିତି ନାରା ନାଗା, ଏମିତି ନାରା ନାଗା। ସତରେ କ'ଣ ମଣିଷ ଜୀବନ ଯେ ଏତେ ଶସ୍ତା ଅଛି ହେଇଗଲା? କ'ଣ ଜୀବନ ନେଇକିରି ସବୁ କିଛି ହେଇଯିବ? ମୁଁ କାଲି ଦୁଇଟା ଭିଡ଼ିଓ ଆମ ଓଡ଼ିଶାବାସୀ ଉପରେ ମୁଁ ଅପଲୋଡ଼ କରିଥିଲି। ମୁଁ ଲୋକଙ୍କୁ ଦେଖେଇଲି କି ଆମର ଓଡ଼ିଶାରେ ଲୋକ ଏମିତିଆ ନାହାନ୍ତି, ଏତେ ଭାଇଚାରା ଅଛି ଓଡ଼ିଶାରେ, ଏତେ ଭାଇଚାରା ଅଛି, ଏତେ ମିଳିମିଶିକିରି ରହନ୍ତି। କିନ୍ତୁ ଆଜି ଗୋଟେ ଭିଡ଼ିଓ ଦେଖିକିରି ମୋତେ ଏତେ ଲାଜ ଲାଗିଲା, ଏତେ ଲାଜ ଲାଗିଲା କି ଆମ ଓଡ଼ିଶା ଲୋକ ଏମିତିଆ ବି ଅଛନ୍ତି କୋଉଠି କୋଉଠି। କିନ୍ତୁ ସବୁ ଜାଗାରେ ତ ଆମର ଏମିତିଆ ଲୋକ ନାହାନ୍ତି। ଏମିତି କରିକିରି କ'ଣ ଲାଭ ମିଳିବ? ଯଦି କେହି ଲୋକ ଯଦି କିଛି କରନ୍ତି ଭୁଲ କାମ, ପ୍ରଶାସନକୁ ଦେଇଦିଅ। ଅଳ୍ପ ମାରିକିରି ପ୍ରଶାସନକୁ ଦେଇଦିଅ। ତମେ ଏତେ ମାରିକିରି ତାକୁ ରକ୍ତ ବାହାର କରିଦେବା, କ'ଣ ପ୍ରଶାସନ ସେଠି ନାହାନ୍ତି? ପ୍ରଶାସନକୁ ଦିଅ। ସେ ଯଦି ଭୁଲ କରିଥିବ, ସେ ଜେଲକୁ ନେଇକି ଯିବେ, ପ୍ରଶାସନ ନେଇକି ଯିବ। କାନୁନ ଅଛି, କାନୁନ ବ୍ୟବସ୍ଥା ଅଛି, ସବୁ କିଛି ଅଛି। ଭୁଲ ପାଇଁ କାହାକୁ ଛାଡ଼ ନାହିଁ। କିନ୍ତୁ ଏ ଭିଡ଼ିଓ ଦେଖିକିରି ମୋତେ ବହୁତ ଦୁଃଖ ଲାଗିଲା। ଏଇଟା କିନ୍ତୁ ଭଲ ନାହିଁ। ଆଉ ଯଦି ଲୋକ ଯାହା କିଛି ଭୁଲ କରୁଛନ୍ତି, ତମେ ପ୍ରଶାସନକୁ ନେଇକିରି ଦେଇଦିଅ। କ'ଣ ମୁଁ ଯାହା କିଛି କହିଲି, ଆପଣଙ୍କୁ କେମିତି ଲାଗିଲା? ମୁଁ କ'ଣ ଭୁଲ କହିଲି?